ଶୋଇକି ଉଠିଲି, କୁକୁର ଦେଖିଲି। ତା ପୁଣି କଳା କୁକୁର। ଡ୍ୟୁଟି ଆସିଲି, ଗଲି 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 ଗଲି, ତାପରେ ଗେଟ୍ ବନ୍ଦ ଅଛି। ଗେଟ୍ ଭିତର ପଟୁ ବନ୍ଦ ଅଛି। ତାପରେ ଚୋରଙ୍କ ଭଳିଆ ଲୁଚିକି ପଶିଲି। ଭିତରକୁ ଆସିଲି, ମେସିନ୍ ଦେଖିଲି। ଟାଇମ୍ ନ ହଉଣୁ ଡ୍ୟୁଟି ଆସିଲି, ଆସିଲା ବେଳକୁ କେହି ନାହାନ୍ତି। ସବୁ ଶୋଇଛନ୍ତି ଆଉ। କାମ ଆରମ୍ଭ ହେଲା। ଲାଲି ସୁଇଚ୍ ଚିପିଲି, 1 2 3 1 2 3। ଗୋଲାପ ଫୁଲ ଦେଖିଲି, କମେଣ୍ଟରେ ଆଇ ଲଭ୍ ୟୁ କୁହ।